କେତେବେଳେ ସେଇ ତୁମ୍ବ ଭଙ୍ଗାଯିବ ଏବଂ କେତେବେଳେ ଅଧରାମୃତ ଖସିବ ସମସ୍ତେ ପାଇବେ, ତେଣୁ ସେ କ'ଣ କରିଥାନ୍ତି, ତ୍ରିତାପହରଣମ୍ ସ୍ଥଳମ୍ ଭଙ୍ଗା ଗଲା। ଦେଖନ୍ତୁ ଆପଣ, ତ୍ରିତାପ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ବର୍ତ୍ତମାନ ମହାପ୍ରଭୁଙ୍କର ସେହି ଜଗନ୍ନାଥଙ୍କର ଅଧରହାଣ୍ଡି ଭଙ୍ଗା ଗଲା। ବର୍ତ୍ତମାନ ସବୁ ଜଗନ୍ନାଥଙ୍କର ପୂର୍ବରୁ ସୁଭଦ୍ରାଙ୍କ ରଥରେ ପ୍ରଥମେ, ତାପରେ ବଳଭଦ୍ରଙ୍କ ରଥରେ, ବର୍ତ୍ତମାନ ମହାପ୍ରଭୁଙ୍କ ଅଧରାମୃତ ହାଣ୍ଡି ଭଙ୍ଗା ଯାଇଛି। ଦେଖନ୍ତୁ କିଭଳି ଭାବରେ ଭକ୍ତ ବନ୍ଧୁ ଭକ୍ତ ସମାଜ କିଭଳି ଭାବରେ ଆନନ୍ଦରେ ହରିବୋଲ ହୁଳହୁଳିରେ ବର୍ତ୍ତମାନ କିଭଳି ଭାବରେ ସେଇଠି ପ୍ରକମ୍ପିତ ହେଉଛି, ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି ସେହି ଶ୍ରୀମନ୍ଦିରର ସମ୍ମୁଖରେ ଥିବା ରଥତ୍ରୟ ମଧ୍ୟରେ ମହାପ୍ରଭୁଙ୍କର ସେ ଅଧରା ମୃତ ହାଣ୍ଡିରୁ ବର୍ତ୍ତମାନ ତାହା ନୀତି ଅଧରପଣା ନୀତି ସମ୍ପନ୍ନ ହୋଇଯାଇଛି ଏବଂ ସେ ନିଶ୍ଚିତ ଭାବରେ ତିନୋଟି ଯାକ ରଥରେ ସମୟ ଅନୁସାରେ ସମ୍ପନ୍ନ ହୋଇଯାଇଛନ୍ତି।